କବିତାର ଶୀର୍ଷକ ଝିଅଟିଏ। ଝିଅଟିଏ ବୋଲି ସ୍ନେହ ପ୍ରେମ ଭରା, ଝିଅଟିଏ ବୋଲି ସ୍ନେହ ପ୍ରେମ ଭରା କରେ ତା ହୃଦୟ ଘର। ସେ ଘରେ ପୁଣି ରହିଅଛି ତ ଶାନ୍ତିର କବାଟ ଝରକା। ସବୁଜ କମଳ ତା ଦେହର ରଙ୍ଗ, ସବୁଜ କମଳ ତା ଦେହର ରଙ୍ଗ, ମିଠା ମିଠା ତାର କଥା। କଣ ନରମ ତା ଦୁଇ ନୟନ, କଣ ନରମ ତା ଦୁଇ ନୟନ, ପତର ଗହଳ ପତା ପ୍ରୀତି ନୟନରେ ପିତାମାତା ଠାରେ ପରମ୍ପରାଗତେ ମାତା ସୀତା ପରି କରିଥାଏ ଟେକ ମଥା, କରିଥାଏ ଟେକ ମଥା। ତାରା ପରି ସତେ ତା ମଥା ଟିକିଲି, ତାରା ପରି ସତେ ତା ମଥା ଟିକିଲି, ଫୁଲ ପରି ତାର ମୁହଁ। ଅଭୁଲା ସ୍ମୃତିକୁ ସାଉଁଟି ରଖେ ସେ, ଅଭୁଲା ସ୍ମୃତିକୁ ସାଉଁଟି ରଖେ ସେ। ଏମିତିକା ହୁଏ ଝିଅଟିଏ, ଏମିତିକା ହୁଏ ଝିଅଟିଏ। ପିତାମାତାଙ୍କୁ ଯାଏ ସେ ଛାଡ଼ି, ସ୍ଥିର ନିଶ୍ଚଳତା ଶରୀରର ବାଡ଼ି। ଭାଙ୍ଗେ ନାହିଁ ଦୁଃଖ ବେଳେ, ଦୂରରେ ଥିଲେ ବି ଲାଗେ ନିକଟରେ, ଥାଏ ସଦା ହୃଦୟରେ, ଥାଏ ସଦା ହୃଦୟରେ। ଝିଅଟିଏ ବୋଲି ପାଶୋରି ଦେଲ କି, ଝିଅଟିଏ ବୋଲି ପାଶୋରି ଦେଲ କି, ତା ଭାଷାର ଯାଦୁରେ ଭାବର ଅଲିଭା ଅକ୍ଷରେ। ବନ୍ଧୁ ପରିଜନଙ୍କ ଛବିଟିଏ ଆଙ୍କେ, ବନ୍ଧୁ ପରିଜନଙ୍କ ଛବିଟିଏ ଆଙ୍କେ, ମନର ତୁଳିରେ ତା ହୃଦୟ ଉପବନରେ, ତା ହୃଦୟ ଉପବନରେ। ଝିଅଟିଏ ବୋଲି ସ୍ନେହ ପ୍ରେମ ଭରା କରେ ତା ହୃଦୟ ଘର, ଝିଅଟିଏ ବୋଲି ସ୍ନେହ ପ୍ରେମ ଭରା କରେ ତା ହୃଦୟ ଘର।